ଇତିହାସ ରଚୁଛି ଦି କେରଲା ଷ୍ଟୋରୀ ଫିଲ୍ମ। ଏକ ସପ୍ତାହ ମଧ୍ୟରେ ଫିଲ୍ମ ଆୟ କରିସାରିଲାଣି 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ସଲମାନ ଅକ୍ଷୟଙ୍କ ଫିଲ୍ମ ଯାହା କରିପାରି ନାହିଁ ତାହା କରି ଦେଖାଇଛି କେରଲା ଷ୍ଟୋରୀ। ଦି କେରଲା ଷ୍ଟୋରୀ ଫିଲ୍ମ ଇତିହାସ ରଚିବାରେ ଲାଗିଲାଣି। ଏହି ଫିଲ୍ମର ଲୋକପ୍ରିୟତା କମ୍ ହେଉନାହିଁ। ଲୋକମାନେ ଲଗାତାର ଏହି ଫିଲ୍ମକୁ ଦେଖୁଛନ୍ତି ଓ ପ୍ରଶଂସା କରୁଛନ୍ତି। ଏହି ଫିଲ୍ମର ଆୟ ମଧ୍ୟ କମ୍ ହେଉନାହିଁ। ଖୁବ୍ କମ୍ ବଜେଟ୍ରେ ଓ ବଡ଼ ବଡ଼ ଅଭିନେତା ଅଭିନେତ୍ରୀ ନଥାଇ ମଧ୍ୟ ଏହି ଫିଲ୍ମ ବକ୍ସ ଅଫିସରେ ତା'ର ଧମାଲ ଜାରି ରଖିଛି। ଏହି ଫିଲ୍ମ ଗୋଟିଏ ସପ୍ତାହ ମଧ୍ୟରେ 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କଲେକ୍ସନ କରିସାରିଲାଣି। ଟ୍ରେଲର ରିଲିଜ ହେବା ଦିନଠାରୁ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଓ ବିରୋଧ ଦେଖାଦେଇଥିବା ଫିଲ୍ମ ଦି କେରଲା ଫାଇଲ୍ସ ବକ୍ସ ଅଫିସରେ ଖୁବ୍ ଭଲ ପ୍ରଦର୍ଶନ କରୁଛି। ଏହି ଫିଲ୍ମକୁ ଅଭୂତପୂର୍ବ ସଫଳତା ମିଳୁଛି। କଲେକ୍ସନ ମାମଲାରେ ଏହି ଫିଲ୍ମ ନୂଆ ରେକର୍ଡ ସୃଷ୍ଟି କରିବାରେ ଲାଗିଛି। ମେ 5ରେ ଯେତେବେଳେ ଏହି ଫିଲ୍ମଟି ରିଲିଜ ହେଲା, ପ୍ରଥମ ଦିନ ଫିଲ୍ମକୁ ଅନୁମାନଠାରୁ ଅଧିକ ଓପନିଂ ମିଳିଥିଲା। ଏହାପରେ ସପ୍ତାହାନ୍ତରେ ଫିଲ୍ମଟି ଖୁବ୍ ଭଲ କରିଥିଲା। ପୁଣି ଅଣଛୁଟି ଦିନମାନଙ୍କରେ ମଧ୍ୟ ଫିଲ୍ମର କଲେକ୍ସନ ଉପରେ ବିଶେଷ ପ୍ରଭାବ ପଡ଼ିନଥିଲା। ଏବେ ଏହି ଫିଲ୍ମଟି 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କଲେକ୍ସନ କରିସାରିଛି। ଟ୍ରେଡ୍ ଆନାଲିଷ୍ଟ ତରୁଣ ଆଦର୍ଶ ଟ୍ୱିଟ୍ କରି କହିଛନ୍ତି ଯେ ଦି କେରଲା ଷ୍ଟୋରୀ 12 ମଇ ଅର୍ଥାତ୍ ଶୁକ୍ରବାର ଦିନ 12.35 କୋଟି ଟଙ୍କା ଆୟ କରିଥିବାବେଳେ 13 ମଇ ଅର୍ଥାତ୍ ଶନିବାର ଦିନ ଫିଲ୍ମ 19.5 କୋଟି ଟଙ୍କାର କଲେକ୍ସନ କରିଛି। ଏହାସହ ଫିଲ୍ମର ମୋଟ କଲେକ୍ସନ 112.99 କୋଟି ଟଙ୍କା ହୋଇସାରିଛି। ଏହା ଏକ ସାଧାରଣ ଓ କମ୍ ବଜେଟ୍ରେ ତିଆରି ହୋଇଥିବା ଓ ବଡ଼ ଷ୍ଟାରକାଷ୍ଟ ନଥିବା ଫିଲ୍ମ ପାଇଁ ଖୁବ୍ ବଡ଼ ଉପଲବ୍ଧି ବୋଲି ବିଶ୍ଳେଷକମାନେ ମତ ଦେଇଛନ୍ତି। ଏହା କେବଳ ଭାରତରେ ନେଟ୍ କଲେକ୍ସନ। ଏବେ ଏହି ଫିଲ୍ମ 37ଟି ଦେଶରେ ମଧ୍ୟ ରିଲିଜ ହୋଇଛି। ବିଦେଶରେ ମଧ୍ୟ ଏହି ଫିଲ୍ମକୁ ଖୁବ୍ ପ୍ରଶଂସା କରାଯାଉଥିବା ଦେଖିବାକୁ ମିଳୁଛି। ପ୍ରଯୋଜକ ବିପୁଲ ଅମୃତଲାଲ ଶାହା ଓ ନିର୍ଦ୍ଦେଶକ ସୁଦୀପ ସେନଙ୍କ ଏହି ଫିଲ୍ମ କେରଲା ଷ୍ଟୋରୀରେ କଟ୍ଟରପନ୍ଥୀ ମୁସଲମାନ ଯୁବକ ହିନ୍ଦୁ ଝିଅମାନଙ୍କୁ ଫସାଇ ତାଲିମ ଦେଉଥିବା ନେଇ ଦର୍ଶାଯାଇଛି। ଏହାପରେ ସେମାନେ ଅଣମୁସଲମାନ ହିନ୍ଦୁ ଓ ଖ୍ରୀଷ୍ଟିଆନ ଝିଅମାନଙ୍କର ଧର୍ମାନ୍ତରୀକରଣ କରାଯିବା ପରେ ସେହି ଝିଅମାନଙ୍କୁ ଇସଲାମୀ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ସେକ୍ସ ସ୍ଲେଭ୍ ଭାବେ ପଠାଇ ଦିଆଯାଏ। ସତ୍ୟ ଘଟଣା ଉପରେ ଆଧାରିତ ଏହି ଫିଲ୍ମରେ ଏହାକୁ ନିଖୁଣ ଭାବେ ଦର୍ଶାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।